ସକାଳୁ ଉଠୁ ଉଠୁ ମୋ ହାତରେ ଝାଡ଼ୁ ଧରିଦେଲି। ବାସ୍ ମୁଁ ବି ଲାଗି ପଡ଼ିଲି ଘର ଝାଡ଼ୁ କରିବାରେ। ଶୁଭ ସକାଳ, ଗୁଡ଼୍ ମର୍ଣ୍ଣିଂ। ମୁଁ ଫାଷ୍ଟ ଉଠିକି ଘର ଝାଡ଼ୁ କରିଦେଲି। ଘର ଝାଡ଼ୁ କରିସାରିଲା ପରେ ଉପରେ କାଉ ଗୁଡ଼ାକ ବୋବଉଥିଲେ, ଚଢ଼େଇ ବୋବଉଥିଲେ। ମୁଁ ଫଟାସ୍କିନ୍ ଛାତ ଉପରକୁ ପଳେଇ ଆସିଲି ଆଉ ସେମାନଙ୍କୁ ଦାନା ପକାଇଦେଲି। ଚଢ଼େଇମାନଙ୍କୁ ଦାନା ପକାଇ ସାରିକି ମୁଁ ପଳେଇଗଲି ନିଜେ ବ୍ରସ୍ କରିବା ପାଇଁ। ବ୍ରସ୍ କରିକି ଗାଧୋଇ ପାଧୋଇ ପଳେଇ ଆସିକି ଠାକୁର ଘରେ ଠାକୁର ପୂଜା କରିବା ପାଇଁ ଥାଳି ରେଡ଼ି କରିଦେଲି। ଠାକୁର ଘରେ ଥାଳି ରେଡ଼ି କରି ଫୁଲ, ଦୀପ, ଧୂପକାଠି, ଚନ୍ଦନ, ସିନ୍ଦୁର, ଭୋଗ ସବୁ ମୁଁ ରେଡ଼ି କରିଦେଇକି ଚଉରା ପୂଜା କରିବା ପାଇଁ ଥାଳି ରଖିଦେଲି। ଫାଷ୍ଟ ସେଥିରେ ମୁଁ ସବୁ ପ୍ରକାର ଥୋଇଦେଲି, ଝୁଣା, ଅରୁଆ ଚାଉଳ ଏମିତି ସବୁ ଥୋଇଦେଲି। ଯେହେତୁ ଆଜି ଗୁରୁବାର ମୁଁ ଥୋଇଦେଲା ପରେ ତାପରେ ମୁଁ କ'ଣ କଲି ନା ଝୁଣା ରେଡ଼ି କରିଦେଇକି ଠାକୁରଙ୍କ ପାଖରେ ଝୁଣା ବୁଲେଇଦେଲି। ଆଉ ଝୁଣା ବୁଲେଇ ସାରିଲା ପରେ ଏମିତି ସବୁ ଘରେ ବି ମୁଁ ଝୁଣା ବୁଲେଇଦେଲି। ସକାଳୁ ସକାଳୁ ଘର ଗୁଡ଼ାକରେ ଝୁଣା ବୁଲେଇ ସାରିଲା ପରେ ମୁଁ ପ୍ରତି ଗୁରୁବାର ଗ୍ୟାସ୍କୁ ଟିକେ ପୂଜା କରିଦିଏ ଚନ୍ଦନ, ଫୁଲ, ଧୂପ ଦେଇକି। ତ ମୁଁ ସେଥିପାଇଁ ପଳେଇ ଆସିଲି ଗ୍ୟାସ୍କୁ ପୂଜା କରିବା ପାଇଁ। ଅରୁଆ ଚାଉଳ ଟିକେ ଦେଇଦେଲି, ଚନ୍ଦନ, ଧୂପ, ହଳଦୀ ପାଣି ଛିଞ୍ଚିଦେଲି। ଆଉ ଗ୍ୟାସ୍ଟାକୁ ମୁଁ ଏମିତି ପୂଜା କରିଦେଲି, ଧୂପ ବୁଲେଇଦେଲି। ଗ୍ୟାସ୍ଟାକୁ ପୂଜା କରିସାରିଲା ପରେ ମୁଁ ଫଟାଫଟ ଚା କରିବା ପାଇଁ ବାହାରିଗଲି, କାହିଁକିନା ସକାଳୁ ସକାଳୁ ଚାହା ନ ପିଇଲେ ମୁଣ୍ଡ ସମସ୍ତଙ୍କର ଖରାପ ହେଇଯିବ। ତ ସକାଳ ମାନେ ଶୁଭ ସକାଳ ଗୋଟେ ହେବାଟା ହେଉଛି ଚାହାରୁ ଆରମ୍ଭ। ତ ଚାହା ଯଦି ଟିକେ ଭଲ ହେଇଥିବ ନା ତାହେଲେ ଦିନଟା ବି ଭଲ ରହିବ। ସେଥିପାଇଁ ମୁଁ ଚାହା ବସାଇଦେଲି। ଚାହା ବି ହେଇଗଲାଣି। ଏବେ ମୁଁ ବାବା ଆଉ ମାଆଙ୍କୁ ଚାହା ଦେବା ପାଇଁ ରେଡ଼ି କରିଦେଲି। ଆଉ ଆମର ଯେହେତୁ ଟିକେ ଟିକେ ଚାହା ପିଇବେ, କିନ୍ତୁ ଦିନକୁ 5 ଛଅ ଥର ପିଇବେ। ତ ମୁଁ ଚାହା ଏଇଠି ରେଡ଼ି କରିକି ବାବା ମାଆଙ୍କୁ ନେଇକି ଚାହା ଦେଇଦେଲି। ତାପରେ ମୁଁ ପଳେଇ ଆସିଲି ରୋଷେଇ ପାଇଁ ପରିବା କାଟିବାକୁ। ଯେହେତୁ ଆଜି ଗୁରୁବାର ଡାଲମା ହେବ, ସେଥିପାଇଁ ମୁଁ ପରିବା କାଟିକି ଏଠି ଆସିକି ଡାଲମା ବସାଇଦେଲି। ଡାଲମା ବସାଇଲା ପରେ ମୋର ନଜର ପଡ଼ିଲା ବେଲ ଉପରେ। କାହିଁକି ଏତେ ଦିନରୁ ଗୋଟେ ବେଲ ଆସିକି ଥୁଆ ହେଇଛି, ଯେଉଁଟାକି ମୁଁ କରିବି ପଣା ବୋଲି ମୁଁ ଆଜି ପର୍ଯ୍ୟନ୍ତ କରିନି। ମୋତେ ବି ବେଲ ପଣା ଆସେନି। ତ ଯେହେତୁ ବେଲଟା ନଷ୍ଟ ହେଇଯିବ ଆଉ ସେଇଟା ପାଚିକି ବି ବଢ଼ିଆ ଦେଖାଯାଉଥିଲା, ଖରା ଯେମିତି ହେଇଛି ତା ଦେହରେ ଯଦି ଟିକେ ବେଲପଣା ପିଇଦେବ ପେଟଟା ବି ବହୁତ ଥଣ୍ଡା ରହିବ। ସେଥିପାଇଁ ମୁଁ ପଳେଇ ଆସିଲି ବେଲପଣା କରିବାକୁ। ବେଲପଣା କରିବା ପାଇଁ ମୁଁ ବେଲ ନେଲି। ତା ଦେହରେ ଆମ୍ବ କିଛି ପାଚିଲା ଥିଲା, ମୁଁ ଭାବିଲି ଆମ୍ବ ଟିକେ ପକାଇଦେଲେ ତା'ର ଟେଷ୍ଟ ବି ଆହୁରି ଭଲ ଲାଗିବ। ସେଥିପାଇଁ ମୁଁ ଆମ୍ବ ନେଇ ଆସିକି ଚିପୁଡ଼ି ଦେଲି। ଆମ୍ବ ଚିପୁଡ଼ି ସାରିଲା ପରେ ମୁଁ ସେଥିରେ ଅଙ୍ଗୁର ବି ଟିକେ ନେଇ ଆସିଲି ପକାଇବା ପାଇଁ। ଅଙ୍ଗୁରଟା ବି ଟିକେ ପେଟ ଥଣ୍ଡା ଲାଗିବ। ଆଉ କଦଳୀ, ଅଙ୍ଗୁର ଏମିତି ସବୁ ମୁଁ ମିକ୍ସ କରିଦେଲି ବେଲପଣା ଦେହରେ ପକାଇବା ପାଇଁ। ଯେହେତୁ ଖରା ଏତେ ଜୋରସେ ହେଉଛି ଯେ ମାନେ ତଣ୍ଟି ତ ଶୁଖି ଯାଉଛି। ଆଉ ଆମକୁ ସବୁବେଳେ ଖରାରେ କିଛି ନା କିଛି ଥଣ୍ଡା ଜିନିଷ ଖାଇବା ଦରକାର। ତ ମୁଁ ଏଥିରେ ସବୁ ପକାଇକି ପଣାଟାକୁ ରେଡ଼ି କରିଦେଲି। ତାପରେ ମୁଁ ସେଥିରେ ଚିନି ପକାଉଛି। ଯେହେତୁ ବେଲ ବହୁତ ମିଠା ଅଛି, ମୁଁ ସେଥିରେ ଅଳ୍ପ ଚିନି ଦେବି। ଚିନି ଦେଲା ପରେ ସେଥିରେ ମୁଁ ମରିଚ ଟିକେ ପକାଇଦେଲି। ମରିଚ ପକାଇଲେ ବେଲପଣାର ଟେଷ୍ଟ ଟିକେ ପଳେଇ ଆସେ। ତ ମୁଁ ମରିଚ ପକାଇ ପୁଣି ବେଲପଣାକୁ ଟିକେ ହାତରେ ମିକ୍ସ କରିଦେଲି। ତାପରେ ମୁଁ ଗ୍ଲାସ୍ରେ ପଣା ଢାଳିଦେଲି। ତ ରେଡ଼ି ହେଇଗଲା। ଏବେ ନେଇକି ମୁଁ ସମସ୍ତଙ୍କୁ ଦେଇଦେବି ବେଲପଣା। ତା ଭିତରେ ମୁଁ ଆମ୍ବ ଦେଖିଲି, ଆମ୍ବ ଗୁଡ଼ାକ ଆସିଛି ପାଚି ଯାଇଛି, କିନ୍ତୁ ଖାଇଲା ବେଳକୁ ପୁରା ଖଟା ଲାଗୁଛି। ତ କ'ଣ କରିବା, ଫୋପାଡ଼ିବେନି। ସେଥିପାଇଁ ମୁଁ ସେ ଆମ୍ବ ଗୁଡ଼ାକୁ ଛଡ଼େଇଦେଲି ଆଉ ତାକୁ କଡ଼େଇରେ ସିଝା ବସାଇଦେଲି। ଏଥିପାଇଁ ସିଝା ବସାଇଲି ଯେ ସେ ଆମ୍ବ ଗୁଡ଼ାକୁ ଖଟା କରିଦେବି। ଖଟା କଲେ ଚିନି ପକାଇଦେଲେ ତା'ର ଖଟାଟା ଜଣାପଡ଼ିବନି, ଖାଇଯିବ। ତାପରେ ଏତେ ଜୋର ଖରା ହେଇଥିଲା ଯେ ଲୁଗା ଗୁଡ଼ାକ ଶୁଖିକି ପୁରା ମାନେ ଇଏ ହେଇଗଲାଣି। ଖରାରେ କେତେ ଜୋର ମୋ ପାଦ ତାତି ଯାଉଛି, ପୁରା ଏତେ ଜୋର ଖରା ହେଇଛି। ମୁଁ ସବୁ ଲୁଗାପଟା ଯାଇକି ତୋଳି ନେଇ ଆସିଲି ଖରାରେ, ଯେହେତୁ ଏତେ ଜୋର ହେଇଛି। ତ ଆଣିଲା ଭିତରେ ମୋର ଆମ୍ବ ସିଝା ବି ହେଇଯାଇଥିଲା। ତ ମୁଁ ଛୁଙ୍କ ଦେଇକି ଖଟାଟାକୁ ଆଗ ବସାଇଦେଲି। ଖଟାଟା ହେଲା ଭିତରେ ମୋର ଡାଲମା ସିଝାଟା ବି ହେଇଯାଇଛି। କେତେ ବଢ଼ିଆ ଦେଖାଯାଉଛି ଖଟାଟା। ତାପରେ ମୁଁ ଡାଲମାଟାକୁ ବଘାରି ଦେଲି। ଭାତ ବି ମୋର ହେଇଗଲାଣି। କେତେ ବଢ଼ିଆ ସେ ଭାତ ହେଇଗଲାଣି ପୁରା। ତାପରେ ଆମେ ରେଡ଼ି ହେଇଗଲୁ ଖାଇବା ପାଇଁ, ଦେଇପରେ ହେଇଗଲାଣି। ତ ସମସ୍ତଙ୍କୁ ଖାଇବାକୁ ଦେଇକି ମୁଁ ବି ଖାଇବା ବାଡ଼ି ନେଇ ଆସିଲି। ଭାତ, ଡାଲମା, ଖଟା, ଆମ୍ବ, କୁନ୍ଦୁରି ଆଳୁ ଭଜା, ଯେହେତୁ ଆଜି ଗୁରୁବାର। ତାପରେ ଶୋଇକି ଉଠିଲା ବେଳକୁ ସନ୍ଧ୍ୟା ହେଇଗଲାଣି। ସେଥିପାଇଁ ମୁଁ ଠାକୁର ଘରୁ ପଳେଇ ଆସିକି ରେଡ଼ି କରିଦେଲି ଦୀପ, ସନ୍ଧ୍ୟା ଆଳତି କରିବା ପାଇଁ। ଦୀପ ରେଡ଼ି କରିକି ମୁଁ ସନ୍ଧ୍ୟା ଆଳତି କରିଦେଲି, ସବୁ ଘରେ ବି ବୁଲେଇ ଦେଲି। ଯଦି ଆପଣମାନେ ଏପର୍ଯ୍ୟନ୍ତ ହେଲାଣି ମୋ ଭିଡ଼ିଓ ଦେଖିଲେଣି ତାହେଲେ ଗୋଟେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। କମେଣ୍ଟରେ କୁହନ୍ତୁ ମୋ ଭିଡ଼ିଓ କେମିତି ଲାଗିଲା। ଶୁଭ ସନ୍ଧ୍ୟା, ଜୟ